ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। 20 ଅପରାହ୍ନରେ ସୁନ୍ଦରବନରେ ମାଡ଼ ହେବ। ପବନର ବେଗ 160 କିଲୋମିଟର ଟପିପାରେ। ତେବେ ବାତ୍ୟାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ହଁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। 1999 ମସିହା ପରେ ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା ସୃଷ୍ଟି ହୋଇଛି। ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେଇ ଆଗକୁ ବଢ଼ିବା ବେଳେ ଗତକାଲି ଅମ୍ଫାନ ପୂର୍ବାହ୍ନରେ ଆହୁରି ଉଗ୍ର ରୂପ ଧାରଣ କରି ମହାବାତ୍ୟାରେ ପରିଣତ ହୋଇଛି। ଫଳରେ ଦୀର୍ଘ 21 ବର୍ଷ ପରେ ବଙ୍ଗୋପସାଗର ଦ୍ୱିତୀୟ ମହାବାତ୍ୟାର କରାଳ ରୂପ ଦେଖୁଛି। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ଦୀର୍ଘ 30 ଘଣ୍ଟା ଧରି ବିପନ୍ନ ରଚନା କରିଥିଲା, ଯାହାର କ୍ଷତ ଆଜି ବି ରହିଛି। ଏଭଳି ପରିସ୍ଥିତିରେ ମହାବାତ୍ୟା ଅମ୍ଫାନକୁ ନେଇ ସବୁ ମହଲରେ ଚିନ୍ତା ବଢ଼ିଯାଇଛି। ଭାରତର ପାଣିପାଗ ବିଭାଗ ରାତି 10:30ଟାରେ ଜାରି କରିଥିବା ବୁଲେଟିନ୍ କହୁଛି, ମହାବାତ୍ୟା ପାରାଦ୍ୱୀପ ଠାରୁ 640 କିଲୋମିଟର ଦୂରରେ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ପାଖାପାଖି ରହିଛି ଏବଂ 275 କିଲୋମିଟର ବେଗରେ ଝଟକା ଦେଉଛି। ଆସନ୍ତାକାଲି ସକାଳ 6ଟା ପରେ ଏହାର ପ୍ରକୋପ କମିବ ଓ ଆମ୍ଫାନ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ, ଆଗକୁ ବଢ଼ିବ। 20 ତାରିଖ ଅପରାହ୍ନ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗ ଦୀଘା ହାତିଆ ମଧ୍ୟରେ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁପାରେ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିଥିବ ଏବଂ ସ୍ଥଳ ବିଶେଷରେ ପବନର ତୀବ୍ରତା 195 କିଲୋମିଟର ଛୁଇଁବା ଅସମ୍ଭବ ନୁହେଁ। ତେବେ ପାଣିପାଗ ବିଭାଗ ଆକଳନ କରିଛି ଯେ 20 ତାରିଖରେ ଉତ୍ତର ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ମଝିରେ ମଝିରେ 135 କିଲୋମିଟର ବେଗର ଝଟକା ଦେବ। ଏଭଳି ଚିତ୍ରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାଲେଶ୍ୱରକୁ ରେଡ୍ ଜୋନ୍ ପରିସରଭୁକ୍ତ କରି ଅଧିକ ସତର୍କମୂଳକ ପଦକ୍ଷେପ ନେଉଛନ୍ତି। ସେପଟେ ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ପବନର ବେଗ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ 75 କିଲୋମିଟର ବେଗରେ ଝଟକା ଦେବ ଏବଂ ଗୋପାଳପୁରରେ ପବନର ବେଗ 45ରୁ 55 କିଲୋମିଟର ଭିତରେ ରହିବ। ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ବିଭିନ୍ନ ମଡେଲ ଅନୁଧ୍ୟାନ କରି କହିଛନ୍ତି ଯେ ସୋମବାର ସନ୍ଧ୍ୟା 5:30ଟା ବେଳକୁ ମହାବାତ୍ୟା ଅମ୍ଫାନ ପାରାଦ୍ୱୀପ ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 704 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ଘଣ୍ଟା ପ୍ରତି 11.2 କିଲୋମିଟର ବେଗରେ ଆଗକୁ ବଢୁଥିଲା। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 261 କିଲୋମିଟର ରହିଛି ଓ ମଝିରେ ମଝିରେ ପବନର ତୀବ୍ରତା ବଢି 285 କିଲୋମିଟର ଛୁଉଁଛି। ତେବେ 20 ତାରିଖ ଦିନ ଅମ୍ଫାନ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଆଗକୁ ବଢିବ। ସକାଳ 5ଟାରେ ଏହା ପୁରୀଠାରେ 200 କିଲୋମିଟର ଦୂରରେ। ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ବାତ୍ୟାର ପ୍ରଭାବରେ ଆଜି ମଧ୍ୟରାତ୍ରିରୁ ଦକ୍ଷିଣ ଓଡ଼ିଶା ଉପକୂଳରୁ ଖୋର୍ଦ୍ଧା ଯାଏ, ଆସନ୍ତାକାଲି ଗଞ୍ଜାମରୁ ଜଗତସିଂହପୁର, ସନ୍ଧ୍ୟା ପରେ ଜଗତସିଂହପୁର, ଭଦ୍ରକ ଏବଂ ମଧ୍ୟରାତ୍ରିରେ ବାଲେଶ୍ୱରରେ ବର୍ଷା ଆରମ୍ଭ ହେବ। ଅଧିକ ବର୍ଷା ଓ କମ୍ ପବନ ରହିବ। କିନ୍ତୁ 20 ତାରିଖ ଦିନ ବାଲେଶ୍ୱର ଓ ଭଦ୍ରକରେ ଅତି ପ୍ରବଳ ବର୍ଷା ହେବ ଏବଂ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝରରେ ବି ସେଇ ଅବସ୍ଥା ରହିବ। ଅନ୍ୟପକ୍ଷରେ ବାତ୍ୟାର ଆଖିର ବ୍ୟାସ ପାଖାପାଖି 25 କିଲୋମିଟର ରହିଥିବାରୁ ଏହା ପ୍ରକୋପ ବଢ଼ୁଛି। ସେହିଭଳି ବାତ୍ୟାର ବ୍ୟାସାର୍ଦ୍ଧ ବିଶାଖାପାଟଣା ପାଖରେ 306 କିଲୋମିଟର ରହୁଛି ଓ ପୁରୀଠାରେ ଏହା ଖସି ଖସି 252 କିଲୋମିଟରରେ ପହଞ୍ଚିଥିବ। ଅର୍ଥାତ୍ ପୁରୀ ଉପକୂଳରୁ 52 କିଲୋମିଟର ପର୍ଯ୍ୟନ୍ତ ବାତ୍ୟାର ବଡ଼ ପ୍ରଭାବ ରହିବ, ଯେଉଁଥିରେ ପବନ 60 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ପାରାଦ୍ୱୀପ ନିକଟରେ ଆମ୍ଫାନର ବ୍ୟାସାର୍ଦ୍ଧ 230 କିଲୋମିଟର ପାଖାପାଖି ରହିଥିବା ପରିପ୍ରେକ୍ଷୀରେ ଏଠାରେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ସ୍ଥଳ ବିଶେଷରେ ଏହା 105 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ସେହିଭଳି ଚାନ୍ଦବାଲି ନିକଟରେ ପବନର ବେଗ 80ରୁ 90 କିଲୋମିଟର ରହିବ ଓ ମଝିରେ ମଝିରେ 100 କିଲୋମିଟର ବେଗରେ ଝଟକା ଦେଇପାରେ। ତେବେ ଆମ୍ଫାନ କିଛି କଚ୍ଚା ଘର ଓ ପକ୍କା ଘର ପ୍ରତି ବିପଦ ଆଣିପାରେ, ଆଜବେଷ୍ଟ ବି ଉଡ଼ାଇ ଦେଇପାରେ। ଟେଲିଫୋନ୍, ବିଦ୍ୟୁତ ଖୁଣ୍ଟ, ଗଛ ଆଦି ପ୍ରତି ମଧ୍ୟ ବିପଦ ରହୁଛି ବୋଲି ପାଣିପାଗ ବିଭାଗ ସତର୍କ କରିଛି।